inferno. ଆଜି ପହଞ୍ଚିଯାଇଛେ ଜଗନ୍ନାଥ ମନ୍ଦିରରେ। ଠାକୁର ତ ଯାଇଛନ୍ତି ମାଉସୀ ମା ମନ୍ଦିରକୁ, କିନ୍ତୁ ହେଲେ ଯିବେ ଲକ୍ଷ୍ମୀ ମା, ତାଙ୍କୁ ହେଠିକି ଦେଖା କରିବାକୁ ମାନେ ରାଗିକି ଯିବେ। ଆଜି ହେଲା ହେରା ପଞ୍ଚମୀ, ଆମେ ଠିକ୍ ଟାଇମ୍ରେ ଆସିକି ମନ୍ଦିରରେ ପହଞ୍ଚି ଯାଇଛେ। ଏଇ ଜଷ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି, ଚାଲନ୍ତୁ ଆପଣଙ୍କୁ ଆଗରେ ଦେଖେଇବା କେମିତି ତାଙ୍କର ଯିବେ ସିଏ। Okay।
ବନ୍ଧୁ ଆମେ ଆସିକି ପହଞ୍ଚିଗଲେ ଶ୍ରୀ ଗୁଣ୍ଡିଚା ମେଳା। ଏଇଟା ପ୍ରତି ରଥଯାତ୍ରାରେ ହୁଏ, ଷ୍ଟାଡିୟମରେ ହୁଏ, ଏଠି ବିଜୁ ମଇଦାନରେ ବି ହେଇଛି। ଚାଲନ୍ତୁ ଦେଖିବା କ'ଣ ପଡ଼ିଛି ଆଜି ଭିତରେ ଦୋଳି ତାଙ୍କୁ ଦେଖାଗଲାଣି। ଚାଲନ୍ତୁ ନମସ୍କାର। ଦେଖନ୍ତୁ ଏଠି ସବୁ ଦୋକାନ ପଡ଼ିଯାଇଛି, ଆମେ ଆଉ ଥରେ ଆସିବା, ଭଲ ଲାଗେ ଆମେ ଆଚାର ନେବା। ଏଠି ଦୋଳି ପଡ଼ିଛି ଆମର ରାମ ଦୋଳି, ବୁଝିଲା କିଛି ଖେଳୁ କେ ଏଇଠି ସବୁ ଦୋକାନ। ଏଇଠି ଦୋଳି ଷ୍ଟାର୍ଟ ହେଇଯାଇଛି। ଏଇଠି ସବୁ ଦୋଳି ଷ୍ଟାର୍ଟ ହେଇଯାଇଛି। ଓ ଏଇଠି ବୁଲେଟ୍ ଟ୍ରେନ୍, କୋଡ଼ିଏ ଟଙ୍କା ଦେଇଦେବେ, ତିରିଶ ଟଙ୍କାରେ ଦେଇଦେବେ, ହଁ ପାର୍ସଲ। ଏଇଠି ଆମେ ମଥୁରା କେକ୍, ମୋର ଫେଭରେଟ୍, ହଁ ହଁ ତିରିଶ ତିରିଶ। ଆସିକି ଆମେ ମନ୍ଦିର ଭିତରେ ପହଞ୍ଚିଗଲେ, ଦେଖନ୍ତୁ ବହୁତ ଭିଡ଼ ଅଛି, ଫିର୍ ବି ଆମେ ଆସିକି ପହଞ୍ଚି ଯାଇଛେ ଠାକୁରଙ୍କ ପାଖରେ। ସାମ୍ନାରେ ଆସୁଥାନ୍ତି ସେବକମାନେ, ସମସ୍ତଙ୍କର ଧାରଣା ଥାଏ ଯେ ସମୟରେ କେବଳ ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛେ ଉପରେ। ଏଇଠି ଜଗନ୍ନାଥ ଠାକୁର ରଥ, ଏଇଠି ବଳଭଦ୍ର ଠାକୁର ରଥ, କେମିତି ଅଛି ଏଇଠି ଫୁଟା ବୋଇଲେ ବାଣ। ଆମେ ଆସିକି ଏଇଠି ପହଞ୍ଚିଯାଇଛୁ, ଆମେ ଆଗୁଆ ସବୁ ଭିୟୁ ନେଇ ଆସିଛୁ ଭାରି। ଏଇଠି ଜଗନ୍ନାଥ ଠାକୁର ରଥ, ଏଠି ସୁଭଦ୍ରା ମାଙ୍କ ରଥ, ଏଠି ବଳଭଦ୍ର ଠାକୁର ରଥ, ଆଉ ଏଇଠି ଆସିକି ପହଞ୍ଚି ଯାଇଛନ୍ତି ଠାକୁରାଣୀ ମା ଲକ୍ଷ୍ମୀ। ଡିଜେ ସାମେର
ଅଛି।